ପ୍ରଥମ ୱିଣ୍ଡୋରେ, ଝରକାରେ ଚାଷୀ ଛିଡ଼ା ହେଇଛନ୍ତି ଧାନ ବିଡ଼ାକୁ ଧରିକି, ନଷ୍ଟ ହୋଇଯାଇଥିବା ଧାନ ବିଡ଼ାକୁ ଧରିକିରି। ଏବଂ ଯେତେବେଳେ ସେ ଦ୍ୱିତୀୟ ଝରକାରେ ଯେତେବେଳେ ସେ ତାଙ୍କୁ ଖବର ଦିଆହେଉଛି ବା ସେ ଶୁଣୁଛନ୍ତି ହେଲିକପ୍ଟର ଶବ୍ଦ ଆସିଗଲା, ବାବୁ ଆମର ନବୀନ ପଟ୍ଟନାୟକ ଓର୍ଫ ବିଜୁବାବୁଙ୍କର ଅଣ ଓଡ଼ିଆ ପୁଅ କଳାପାହାଡ଼ ଓର୍ଫ ପପୁ ପଟ୍ଟନାୟକ ଓହ୍ଲେଇଲେ ହେଲିକପ୍ଟରରୁ, ସେତେବେଳେ ସେ କାନ୍ଦ ବୋବାଳି ଛାଡ଼ୁଛନ୍ତି। ଏବଂ ତୃତୀୟ ଝରକାରେ ନବୀନ ବାବୁ ଆସୁଛନ୍ତି ସେ ଜାଗାକୁ, ଯେଉଁ ଜାଗାକୁ ଚିହ୍ନିତ କରାହେଇଛି ଯେ ଏଇ ଜାଗାରେ ନବୀନ ବାବୁ ଆସିକି ପହଞ୍ଚିବେ। ଇଏ ଚାଷୀ ସେଠିକି ତାଙ୍କର ଧାନ ବିଡ଼ା ଧରିକିରି ସେଇଠି ପହଞ୍ଚି ଯାଉଛନ୍ତି ଏବଂ ସେଠି ପହଞ୍ଚିଗଲା ପରେ ନାଟକ ସରୁଛି। ନବୀନ ବାବୁଙ୍କ ଆଗରେ, ଲୋକମାନଙ୍କ ଆଗରେ ବାବୁ ବୁଲିକି ପଛପଟକୁ ଆସୁଛନ୍ତି। ତାଙ୍କର ଯେଉଁଠି ସ୍କୁଟି ଟିକେ ଥୋଇଛନ୍ତି, ସେ ସ୍କୁଟିରେ ତାଙ୍କର ଧାନ ବିଡ଼ାଟିକୁ, ଯାହା ସେ ମୁଣ୍ଡେଇକି ନେଇଥିଲେ, ତାକୁ ରଖୁଛନ୍ତି। ଧାନ ବିଡ଼ାଟିକୁ ରଖିଲା ପରେ ସାର୍ଟଟି ଖୋଲିକି ସ୍କୁଟି ଭିତରେ ରଖିଥିଲେ, ତାକୁ କାଢ଼ିଲେ, କାଢ଼ିକିରି ପିନ୍ଧିଲେ, ହସ ହସ ମୁହଁରେ ପିନ୍ଧିଲେ, କାରଣ ବଢ଼ିଆ ଅଭିନୟ ତାଙ୍କର ହେଇଯାଇଛି। ସେ ଖୁସି ଯେ ମୋତେ ଯାହା ଦାୟିତ୍ୱ ଦିଆହେଇଥିଲା, ଯେଉଁ ପ୍ରକାର ଚରିତ୍ରରେ ମୋତେ ଆସିବା ପାଇଁ କୁହାହେଇଥିଲା, ମୁଁ ସେ ଚରିତ୍ରଟିକୁ ବଢ଼ିଆ ଭାବରେ ଫୁଟେଇଛି। ତେଣୁ ସିଏ ହସି ହସି ପିନ୍ଧିଲେ। ତାପରେ ଆମର କ୍ୟାମେରା ଟିମ୍ ସେ ପର୍ଯ୍ୟନ୍ତ ବି ଗଲା ଯେ ବାବୁ ଗଲେ କୁଆଡ଼େ। ଆମେ ତାଙ୍କୁ ପାଇଲେ, ଆମ କ୍ୟାମେରା ଟିମ୍ ତାକୁ ପାଇଲା। ସେ ବିଲରେ ପେଟେଇକି ଶୋଇଗଲେ, କାଳେ ତାଙ୍କୁ କିଏ ଦେଖିଦେବ। ସମସ୍ତେ ପଳେଇ ଯାଆନ୍ତୁ, ତାପରେ ମୁଁ ସାମ୍ନାକୁ ଆସିବି ବା ମୁଁ ପଳେଇବି ଏଠୁ।